ଟଙ୍କା ଦେ ନାଇଁ ନା ଉଠିବନି ନା ଲଞ୍ଚ ଟାଇମ୍ ହେଲାଣି ନା ଉଠିବନି ନାଇଁ ନାଇଁ ମୁଁ ଏଇନା ନେଇକି ଯିବି ନା ନାଇଁ ନା ହବନି ବା ଆମେ କଣ ଖାଇବୁନି ନା କଣ ନା ନା ମୁଁ ତ ଏଇନା ନେଇକି ଯିବି ଆଉ ମୋ ପଇସା ମୁଁ ନେଇକି ତମେ ନ ଖାଇଲେ ମୋର ଏଇ ଲଞ୍ଚ ଟାଇମ୍ ହେଇଛି ଆମେ ଖାଇବୁନି ନା କଣ ଦବନି ନାଇଁ ଦେଖିବା କେମିତି ଦବନି ଆଉ ଦେଖିବା ଆଉ ଅକାଳା ନେଇକି ଆସିବି କେମିତି ଦବନି ମତେ ଦେଖିବା ଆଉ ସେ ଭାଇ ଏଇ ତମର କେତେ ଟଙ୍କା ଦରକାର ଆସ ମୁଁ ଦେଇଦେବି ମୁଁ ନ ଖାଇଲି ନା ପଇସା ଆସ ମୁଁ ଦେଇଦେବି ତମେ ଏଇଠି ଥାଅ ମୁଁ ଯାଇକି ଖାତାଟା ଧରିକି ଆଉଛି ତମକୁ ମୁଁ ପଇସା ଦେବି ତମେ ଭିତରକୁ ଯିବା ଦରକାର ନାହିଁ ହେଲା ତମର କେତେ ଟଙ୍କା ଦରକାର ଦଶକତ ନୁହଁ ଟିପ ଟିପ ହଁ। ହଉ ଟିପ ଦିଅ ତମର କେତେ ଟଙ୍କା ଦରକାର 3 ଟଙ୍କା ଦରକାର 3 ଟଙ୍କା କେତେ ଶୁଭୁନି କି ବିଡି ଖାଇବାକୁ 3 ଟଙ୍କା ଦରକାର ଶୀଘ୍ର ଦେ ନହେଲେ ଏଇନା ଯିବି ଏଇନା କଙ୍କାଳ ନେଇକି ଆସିବି ପୁଣି ଗୁଡାକୁ ଘଷିବାକୁ ଆସିବି ନବାକୁ ଜୟ ମୁଣ୍ଡା କି ଜୟ